ପୁରୀ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ମିତ୍ର ସଂଘ ପକ୍ଷରୁ ଡେଲାଙ୍ଗ ବ୍ଲକ ଆଖପାଖ ଅଞ୍ଚଳରେ ବନ୍ୟାରେ ପ୍ରଭାବିତ ହୋଇଥିବା ଗ୍ରାମର ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସଂଘର ଜଣେ ସଦସ୍ୟଙ୍କ ନିଜସ୍ୱ ଡଙ୍ଗାରେ ଚୁଡ଼ା, ଗୁଡ଼, ବିସ୍କୁଟ ଓ ଅନ୍ୟାନ୍ୟ ଶୁଖିଲା ସାମଗ୍ରୀ ନେଇ ବିଭିନ୍ନ ଗ୍ରାମାଞ୍ଚଳର ବନ୍ୟା ଜଳରେ ପ୍ରଭାବିତ ଲୋକମାନଙ୍କୁ ବଣ୍ଟନ କରିଥିଲେ। ଏଥିରେ ମିତ୍ର ସଂଘର ସଭାପତି ସୁଭାଷିନୀ ଶତପଥୀ, ଆବାହକ ଅନନ୍ତ ଶତପଥୀ, ସମ୍ପାଦକ ରାଜୀବ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ କପିଳେଶ୍ୱର ମହାପାତ୍ର, ସନ୍ତୋଷ ସାହୁ, ବିକ୍ରମ ସେନାପତି, ଜଗଜିତ ବିଶୋଇ, ରାଜା ଲେଙ୍କା, ଆଲୋକ ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ।